ପିଲାମାନେ ଆଜି ଆମେ ପଢ଼ିବା ପାଗ ୱେଦର। ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ହୁଏ। ଏହି ଋତୁରେ ପ୍ରଚଣ୍ଡ ଗରମ ହୁଏ ଓ ନଈନାଳ ଗଛପତ୍ର ଶୁଖିଯାଏ। ଦେଖାଯାଉଛି କେତେ ଯେ ଖରା। ମଉସା ଆମର ଛତା ଧରିକି ବାହାରିଛନ୍ତି, ପିଲାମାନେ ଆମର ଆଇସ୍କ୍ରିମ୍ ଖାଉଛନ୍ତି। ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ହୁଏ। ବର୍ଷା ଦିନରେ ଚାରିଆଡ଼େ ଜଳପୂର୍ଣ୍ଣ ହୋଇଯାଏ। ଦେଖାଯାଉଛି ଚାରିଆଡ଼େ ଜଳ ହୋଇଯାଉଛି। ପିଲାମାନେ ସ୍କୁଲ ଛତା ଧରି ଯାଉଛନ୍ତି, ରେନକୋଟ୍ ପିନ୍ଧୁଛନ୍ତି। ପିଲାଟି କେମିତି ଡଙ୍ଗା ଭସଉଛନ୍ତି, ଆମେମାନେ ବି ଏମିତି ଡଙ୍ଗା ଭସଉଥାଉ। ଶୀତ ଋତୁ। ପୌଷ ଓ ମାଘ ମାସରେ ଶୀତ ଋତୁ ହୁଏ। ପ୍ରବଳ ଥଣ୍ଡା ହେତୁ ଲୋକମାନେ ଘୋଡ଼ା ହୋଇ କିମ୍ବା ଗରମ ପୋଷାକ ପିନ୍ଧି ବାହାରକୁ ବାହାରନ୍ତି। ଦେଖ, ବସନ୍ତ ଋତୁ। ଫାଲ୍ଗୁନ ଓ ଚୈତ୍ର ମାସରେ ବସନ୍ତ ଋତୁ ଅନୁଭୂତ ହୁଏ। ଏହି ସମୟରେ ଆକାଶ ନିର୍ମଳ ଦେଖାଯାଏ। ଫୁଲ ଫଳରେ ପୂର୍ଣ୍ଣ ଗଛ ସବୁ ସୁନ୍ଦର ଦେଖାଯାଏ। କିପରି ଦେଖ, ସୁନ୍ଦର ସୁନ୍ଦର ଜାଗା ଜାଗାରେ ଫୁଲ ହୋଇଛି, ପିଲାମାନେ ଖେଳୁଛନ୍ତି। ମେଘୁଆ ପାଗ। ଆକାଶରେ ମେଘ ଢାଙ୍କି ହୋଇ ଅନ୍ଧାରିଆ ଦେଖାଯାଏ। ଏହାକୁ ମେଘୁଆ ପାଗ କୁହାଯାଏ। ଏହି ସମୟରେ ଝିପିଝିପି ବର୍ଷା ମଧ୍ୟ ହୁଏ। ମେଘୁଆ ପାଗ ଦେଖିଲେ ମୟୂର କିପରି ସୁନ୍ଦର କରିକି ତା ଥେଇ ନାଚୁଛନ୍ତି। ପିଲାମାନେ କେତେ ଖୁସି ହୋଇ ଖେଳୁଛନ୍ତି ମେଘୁଆ ପାଗ ଦେଖିକି। କୁହୁଡ଼ି ପାଗ। ଶୀତ ଦିନ ସକାଳେ କୁହୁଡ଼ି ପାଗ ହୋଇଯାଏ। ଏହି ସମୟରେ ରାସ୍ତାଘାଟ ଭଲ ଭାବେ ଦେଖାଯାଏ ନାହିଁ। ସୂର୍ଯ୍ୟ କିରଣ ପଡ଼ିଲେ କୁହୁଡ଼ି ଉଭେଇଯାଏ। ଦେଖ, ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ହୋଇଥିବାର କିଛି ଦେଖା ବି ଯାଉନାହିଁ ଭଲ ଭାବରେ। ଝଡ଼ ତୋଫାନ। ପବନ ଅତି ଜୋରରେ ବହିଲେ ତାକୁ ଝଡ଼ କୁହାଯାଏ। ଏହି ସମୟରେ ଗଛ ପତ୍ର ଉପୁଡ଼ିଯାଏ। ଅଧିକାଂଶ ଖରାଦିନେ ଏହା ଦେଖାଯାଏ। ଗଛ ପତ୍ର ସାଙ୍ଗରେ ଖୁଣ୍ଟ, ଇଲେକ୍ଟ୍ରିକ୍ ପୋଲ୍ ସବୁ ଉଡ଼ିଯାଏ, ଘର ବି ଭାଙ୍ଗିଯାଏ। ପଥର ବୃଷ୍ଟି। ବାୟୁରେ ଥିବା ଜଳୀୟ ବାଷ୍ପ ଅତ୍ୟଧିକ ଥଣ୍ଡା ଓ ଘନୀଭୂତ ହୋଇ କୁଆପଥର ଆକାଶରେ ଭୂପୃଷ୍ଠରେ ପଡ଼େ। ଝଡ଼ ବାତ୍ୟା ଆରମ୍ଭରେ ଏହା ଦେଖାଯାଏ। ପିଲାମାନେ କୁଆପଥର ଗୋଟେଇବାକୁ ଭଲ ପାଆନ୍ତି। ଆମେମାନେ ବି କରୁ। ଏଠି ଦେଖୁଛ ପିକ୍ଚରରେ ପିଲାମାନେ କେମିତି କୁଆପଥର ଗୋଟେଇକି ହାତରେ ଧରୁଛନ୍ତି। ସମସ୍ତଙ୍କୁ ଖୁସି ଲାଗେ କୁଆପଥର ପଡ଼ିଲେ, କିନ୍ତୁ କୁଆପଥର ମାଡ଼ ବହୁତ ଜୋରରେ ପଥର ବାଜିଲା ଭଳିଆ ହୁଏ। କୁଆପଥର ପଡ଼ିଲେ ବାହାରକୁ ବାହାରିବ ନାହିଁ।